আসন্ এবং কোড়ি তারিখ দুই দিন ধরে ভারতীয় জনতা পার্টির পরিবর্ধিত রাজ্য কার্যকারিণী বৈঠক পুরীর বইয়া পণ্ডা ঠিক ব্লু রিসর্ট ঠারে অনুষ্ঠিত হব এবং বিশেষ করে ভারতীয় জনতা পার্টির কার্যকারিণী এক নির্দিষ্ট প্রক্রিয়া ভিতরে হুয়ে নির্দিষ্ট সময় ব্যবধানে হয়ে এথর বিশেষ তা হোচি যে নির্বাচন পরবর্তী অবস্থায় কেন্দ্রের ভারতীয় জনতা পার্টির তৃতীয় থর এবং ওশার ভারতীয় জনতা পার্টি সরকার গঠন হলাপরে এ রাজ্য কার্যকারিণী ବୈଠକ ଅନୁଷ୍ଠିତ ହେଉଛି ଉଣେଇଶ ତାରିଖ ସକାଳ ସାଢ଼େ ଦଶଟା ସମୟରେ ରାଜ୍ୟର ପଦାଧିକାରୀମାନଙ୍କର ବୈଠକ ଅନୁଷ୍ଠିତ ହେବ ଏବଂ ଭୋଜନ ପରେ ଦିନ ଦୁଇଟା ତିରିଶ ସମୟରେ କାର୍ଯ୍ୟକାରିଣୀ ବୈଠକ ଉଦ୍ଘାଟନ ହୋଇ କୋଡ଼ିଏ ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ବୈଠକ ଚାଲିବ ଯେଉଁଥିରେ ପ୍ରଦେଶର ସମସ୍ତ ନେତୃବୃନ୍ଦଙ୍କ ସହିତ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ବର୍ତ୍ତମାନର ସ୍ୱାସ୍ଥ୍ୟ ମନ୍ତ୍ରୀ ଶ୍ରୀ ଜଗତ ପ୍ରକାଶ ନଡ୍ଡାଜୀ ମଧ୍ୟ ଏ କାର୍ଯ୍ୟକ୍ରମର ଉଦ୍ଘାଟନ କରିବାର ଯୋଜନା ରହିଛି ଏବଂ ଏହି କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟିର ଗତ ନିର୍ବାଚନ ସମୟରେ ଯେଉଁମାନେ ବିଧାନସଭା ଏବଂ ଲୋକସଭାମାନଙ୍କର ସଂଯୋଜକ ଏବଂ ପ୍ରଭାରୀ ଥିଲେ ସେମାନେ ଜିଲ୍ଲାର ସାଧାରଣ ସମ୍ପାଦକ ଜିଲ୍ଲାର ସଭାପତି ରାଜ୍ୟର ସମସ୍ତ ପଦାଧିକାରୀ ରାଜ୍ୟ କାର୍ଯ୍ୟକାରିଣୀର ସଦସ୍ୟ ମୋର୍ଚ୍ଚାମାନଙ୍କର ରାଜ୍ୟର ପଦାଧିକାରୀଙ୍କ ସହିତ ରାଜ୍ୟ ମନ୍ତ୍ରିମଣ୍ଡଳର মানৱৰ মুখ্যমন্ত্ৰী সৈতে সমস্ত সদস্য সমস্ত বিধায়ক সমস্ত সাংসদ এস্ত কেন্দ্ৰমন্ত্ৰী উপস্থিত ৰবে তাৰ সৈতে ভাৰতীয় জনতা পাৰ্টি ক্ষেত্ৰীয় প্ৰভাৰী সাধাৰণ সম্পাদক শ্ৰীসুন বংশল পূৰা সময় ଉପସ୍ଥିତ ରହିବେ ତାଙ୍କ ସହିତ ରାଜ୍ୟର ପ୍ରଭାରୀ ଶ୍ରୀ ବିଜୟପାଲ ସିଂ ତୋମର ଏବଂ ସହପ୍ରଭାରୀ ତଥା ରାଷ୍ଟ୍ରୀୟ ଉପାଧ୍ୟକ୍ଷା ସୁଶ୍ରୀ ଲତା ଉସେଣ୍ଡି ମଧ୍ୟ ପୂର୍ଣ୍ଣ ସମୟ ଧରିକିରି ଏ କାର୍ଯ୍ୟକାରିଣୀ ବୈଠକରେ ଉପସ୍ଥିତ ରହିବେ ଏବଂ ଏ ବୈଠକରେ ରାଜନୈତିକ ପରିସ୍ଥିତି ଠାରୁ ଆରମ୍ଭ କରି ସାମ୍ପ୍ରତିକ ବିସ୍ତୃତ ଭାବରେ ଚର୍ଚ୍ଚା ଆଲୋଚନା କରାଯାଇ ଆଗାମୀ ରଣନୀତି ପ୍ରସ୍ତୁତ କରାଯିବାର ଯୋଜନା ରହିଛି ସେ ଦୃଷ୍ଟିରୁ ଆମେ ଆପଣମାନଙ୍କ ମାଧ୍ୟମରେ ଯେଉଁମାନେ ଉପସ୍ଥିତ ରହିବେ ସେମାନଙ୍କୁ ମଧ୍ୟ ସୂଚନା ଦେଉଛୁ ଏବଂ ଆପଣମାନଙ୍କୁ ମଧ୍ୟ ନିମନ୍ତ୍ରଣ କରୁଛୁ ଯେ ସେଦିନ ଆପଣମାନେ ମଧ୍ୟ ଆମକୁ ସହଯୋଗ କରିକିରି ଓଡ଼ିଶାର ଜନସାଧାରଣଙ୍କ ପାଖରେ ଏ ବାର୍ତ୍ତାକୁ ପହଞ୍ଚାଇବା ପାଇଁ ସହାୟକ ହେବେ